ବର୍ତ୍ତମାନ ବଡ଼ ଖବର ପାଣିପାଗକୁ ନେଇ ବଡ଼ ସୂଚନା ନୂଆ ଅପଡେଟ୍ ମାଡ଼ି ଆସୁଛି ବାତ୍ୟା ଶକ୍ତି ପ୍ରବଳ ବର୍ଷା ସାଙ୍ଗକୁ ବହିବ ପବନ ସେପଟେ ଆସୁଛି ଆଉ ଏକ ଲଘୁଚାପ ଅକ୍ଟୋବର 9ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚେତାବନୀ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ପାଣିପାଗକୁ ନେଇ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ ତେବେ ଆଗକୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆହୁରି ବର୍ଷିବ ଆସୁଛି ଆଉ ଏକ ଲଘୁଚାପ ବଙ୍ଗୋପସାଗରରେ ପୁଣି ଲଘୁଚାପ ସୃଷ୍ଟି ହେବା ନେଇ ଆଶଙ୍କା କରାଯାଇଛି ଅକ୍ଟୋବର 9 ବେଳକୁ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି ଏନେଇ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି ବର୍ତ୍ତମାନ ସୁଦ୍ଧା ମୌସୁମୀ ଅଗ୍ରସର ଠାରୁ ଆରମ୍ଭ କରି 16ଟି ଲଘୁଚାପ ଓଡ଼ିଶାକୁ ପ୍ରଭାବିତ କରିଥିବା ସୂଚନା ମିଳିଛି ସେପଟେ ଓଡ଼ିଶା ଉପକୂଳ ଅତିକ୍ରମ କରିଥିବା ଗଭୀର ଅବପାତ ଲଗାତାର ଦୁର୍ବଳ ହୋଇ ଅବପାତକୁ ବଦଳୁଛି ସେପଟେ ମାଡ଼ି ଆସୁଛି ବାତ୍ୟା ଶକ୍ତି ପ୍ରବଳ ପବନ ସାଙ୍ଗକୁ ଛେଚିବ ବର୍ଷା ମୌସୁମୀ ବିଦାୟ ନେବା ପରେ ମଧ୍ୟ ଅନେକ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଘୂର୍ଣ୍ଣିଝଡ଼ ଶକ୍ତି ପାଇଁ ଏକ ସତର୍କତା ଜାରି କରିଛି ଆଇଏମ୍ଡି ଅନୁଯାୟୀ ଆସନ୍ତା 7 ତାରିଖ ମଧ୍ୟରେ ମହାରାଷ୍ଟ୍ରର କିଛି ଜିଲ୍ଲାରେ ଶକ୍ତିର ପ୍ରଭାବ ଅନୁଭୂତ ହୋଇପାରେ ଆଇଏମ୍ଡି ମୁମ୍ବାଇ ରାୟଗଡ଼ ରତ୍ନଗିରି ପାଳଘର ଏବଂ ସିନ୍ଧୁଦୁର୍ଗ ସମେତ ମହାରାଷ୍ଟ୍ରର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ ଏକ ସତର୍କତା ସୂଚନା ଜାରି କରିଛି ଘୂର୍ଣ୍ଣିଝଡ଼ ଶକ୍ତି ପ୍ରଭାବରେ କିଛି ଜିଲ୍ଲାଗୁଡ଼ିକରେ ଘଣ୍ଟା ପ୍ରତି 60ରୁ 80 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ଆଇଏମ୍ଡି ଅନୁଯାୟୀ ପବନର ବେଗ ଆହୁରି ବୃଦ୍ଧି ପାଇପାରେ ଏହା ସମୁଦ୍ରକୁ ଅଶାନ୍ତ ମଧ୍ୟ କରିପାରେ ତେବେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି ପାଣିପାଗ ବିଭାଗ ମହାରାଷ୍ଟ୍ରର ପୂର୍ବ ବିଦର୍ଭ ଏବଂ ମରାଠୱାଡ଼ା ଅଞ୍ଚଳ ସମେତ ମହାରାଷ୍ଟ୍ରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଏକ ସତର୍କ ସୂଚନା ଜାରି କରିଛି ଆଇଏମ୍ଡି କହିଛି ଯେ ପ୍ରବଳ ବର୍ଷା ଯୋଗୁଁ ଉପକୂଳବର୍ତ୍ତୀ ଅଞ୍ଚଳରେ ବନ୍ୟା ହୋଇପାରେ ବିଶେଷ କରି କୋଙ୍କଣ ଉପକୂଳରେ ଝଡ଼ ତୋଫାନ ଏବଂ ବଜ୍ରପାତ ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ମହାରାଷ୍ଟ୍ର ସରକାର ମଧ୍ୟ ଘୂର୍ଣ୍ଣିଝଡ଼ ଶକ୍ତିର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ମହାରାଷ୍ଟ୍ର ସରକାର ସମସ୍ତ ଜିଲ୍ଲାରେ ରିଲିଫ୍ ଦଳକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଲୋକମାନଙ୍କୁ ଉପକୂଳରୁ ଦୂରେଇ ରହିବାକୁ କୁହାଯାଇଛି ଉପକୂଳ ନିକଟରେ ରହୁଥିବା ଲୋକଙ୍କ ପାଇଁ ସ୍ଥାନାନ୍ତର ଆରମ୍ଭ ହୋଇଛି ସମୁଦ୍ର ନିକଟକୁ ନ ଯିବା ପାଇଁ ପର୍ଯ୍ୟଟକମାନଙ୍କୁ ମଧ୍ୟ ଏକ ପରାମର୍ଶ ଜାରି କରାଯାଇଛି ସେପଟେ ସକାଳୁ ସକାଳୁ ଦୋହଲିଲା ପୃଥିବୀ ପୁଣି ଦୋହଲିଲା ପୃଥିବୀ ଘରେ ଶୋଇଥିବା ବେଳେ ମାଡ଼ି ଆସିଲା ବଡ଼ ଭୂମିକମ୍ପ ଆଉ ତାପରେ ପୁଣି ଦୋହଲିଲା ମାଟି ଭୟରେ ଘରୁ ବାହାରି ଆସିଲେ ଲୋକେ ରାତିରେ ଘରେ ଶୋଇଥିବା ବେଳେ ମାଡ଼ି ଆସିଲା ତୀବ୍ର ଭୂମିକମ୍ପ ଆଉ ଯିଏ ଯେଉଁଠି ଥିଲେ ଥରିବାକୁ ଲାଗିଲେ ହଁ ଆଜ୍ଞା ଗତକାଲି ଦିନ ବିଳମ୍ବିତ ରାତିରେ ଜାପାନର ହନ୍ସୁ ପୂର୍ବ ଉପକୂଳରେ ଏକ ତୀବ୍ର ଭୂମିକମ୍ପ ଅନୁଭୂତ ହୋଇଛି ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.0 ରେକର୍ଡ କରାଯାଇଥିବା ବେଳେ ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ଯାହାକି NCS ଅନୁଯାୟୀ ଭୂମିକମ୍ପର କେନ୍ଦ୍ରସ୍ଥଳ 50 କିଲୋମିଟର ଗଭୀରତାରେ ରହିଥିଲା ଭୂମିକମ୍ପ ତୀବ୍ରତା M6.0 ସମୟ ରାତି 8:51 IST ଅକ୍ଷାଂଶ 37.45 ଉତ୍ତର ଦ୍ରାଘିମା 141.52 ପୂର୍ବ ଗଭୀରତା 50 କିଲୋମିଟର ସ୍ଥାନ ଜାପାନର ହନ୍ସୁର ପୂର୍ବ ଉପକୂଳ ନିକଟରେ ଏନେଇ NCS Xରେ ଏକ ପୋଷ୍ଟରେ କହିଛି ହେଲେ ଏଯାଏଁ କ୍ଷୟକ୍ଷତିର ରିପୋର୍ଟ ଆସିନାହିଁ